নমস্কার প্রিয় দর্শক বন্ধু আপন মানুষ স্বাগত করুচি আপনার প্রিয় প্রোগ্রাম শঙ্কর মাড জায়গা দেখি বাজি বাজি দর্শক বন্ধু বর্তমান নয় আইন ভারতীয় ন্যায় সংহিতা দেশরে যাই আইপি সি সিআরপি সি দেশে চলব চাল সবু ভাল হল ব্রিটিশ পিড রা সব লা সে সব চেঞ্জ হয়ে গলা কিন্তু ভারতীয় সংহিতার শহে বা নম্বর ধারা উপরে বর্তমান সমস্ত প্রশ্ন এ শহে বাষ্টরী নম্বর ধারাটা কে বা নম্বর ধারাটা পুলিশ কু অসীম ক্ষমতা দিয়েছে ଭଲ କଥା ପୋଲିସ କ୍ଷମତା ପାଇଲା କିନ୍ତୁ ବିରୋଧ ଏଇଥିପାଇଁ ହଉଛି ଯେ ଶହେ ବାସ୍ତରୀ ଯୋଉ ଧାରାଟା ଦିଆଯାଇଛି ପୋଲିସକୁ ଅସୀମ କ୍ଷମତା ଯାହାର ଦୁରୁପଯୋଗ କରିବାର ନାଇଣ୍ଟି ନାଇନ ପରସେଣ୍ଟ ସମ୍ଭାବନା ଅଛି ପୋଲିସ ତରଫରୁ କଣ ଦୁରୁପଯୋଗ କରିବ

ପୁଣି ପ୍ରଶ୍ନ ଉଠିଲା ଆପଣ ପୁଣି ପଚାରିବେ କଣ ଏଥିରେ ରହିଛି କାହିଁକି ଜଣେ ଆନ୍ଦୋଳନକାରୀ ଆନ୍ଦୋଳନ କରିପାରିବନି କାରଣ ୱାନ୍ ସେଭେଣ୍ଟି ଟୁ କହୁଛି ପୋଲିସର କଥା ନମାନେ ପୋଲିସ ତାକୁ ଉଠେଇ ନବ ଚବିଶ ଘଣ୍ଟା ପାଇଁ କଷ୍ଟଡ଼ିରେ ରଖିଦବ ତାହା ପାଇଁ କୌଣସି ପ୍ରକାର ସେ କୈଫତ ଦବ ନାହିଁ અશિમ ક્ષમતા જી પસર કથા ન માનિલ તુલીસ ચોવીસ ઘંટાપાઈ તમકુ જે કોકસી મુહૂર્ત ઉઠી નઈપારે ધારા શહેરી તમતા દે છે આ મોદી સરકાર નૂ નેહિત શહે બાસ્તરી નંબર ધારાટા એન્ટ્રી કરી કેવળ આંદોલનકારી વિરોધ પ્રદર્શનકારી এইমানক চাবাড কৰিব অন্ধভক্ত ভাৰি খুচি হওক ভাল কথা যা হওক আম ভগৱানু কেই আও বিৰোধ কৰি পাৰিব নাই যিয়ে বিৰোধ কৰিব আৰেষ্ট হৈ যাব পুলিচ কথা ন মানিলে পুলিচ টেকি নব যা আক বা যা যোন য় ধাৰা নম্বৰ শয় বাী কওকচ भारी खुशी खुसी हौ थियो अनुभक्त नौ आउ मोदी केही प्रश्न पचारि पारे गोटाए कथा मन र समय परिवर्तनशील ए समय दिन चाहिँ पचिस वर्ष काल पचिस वर्ष रु 2009 रु दु दिहजार चबिस पर्यन्त तम थिलो विरोध प्रदर्शन गरुलो बर्तमान को आसि ପରେ କଣ ହବ ତମେ କହିପାରିବ ନାହିଁ ତମ ସରକାର ସବୁଦିନ ସ୍ଥାୟୀ ନୁହେଁ କାରଣ ଦୁଇଶହ ବର୍ଷ ଶାସନ କରୁଥିବା ଇଂରେଜ ସରକାର ଯଦି ଏଠୁ ହଟି ପାରିଲା ତାହେଲେ ବିଜେପି ସରକାର ହଟିବାରେ ଥର ତ ହଟୁ ହଟୁ ରହିଗଲା ହଟିବାରେ ବେଶୀ ଟାଇମ ଲାଗିବନି ସରକାର ଆସିବ ଯିବ ପାୱାର ଆସିବ ଯିବ କିନ୍ତୁ ତମେ ଆଜି ସରକାର ରେ ଅଛ ବୋଲି ଭାରି ଖୁସି ହଉଛ ଧାରା ଶହେ ବାସ୍ତରି ଆମକୁ ପ୍ରୋଟେକ୍ସନ ଦଉଛି ଆମ ସରକାରକୁ ଆମ ସରକାର ବିରୁଦ୍ଧରେ କେହି ଆନ୍ଦୋଳନ କରିପାରିବେନି କେହି ବିରୋଧ ପ୍ରଦର୍ଶନ କରିପାରିବେନି ପୋଲିସ ଟେକି ନେଇପାରିବ ତାର ଅସୀମ କ୍ଷମତା ହେଇଗଲା କିନ୍ତୁ ଯେତେବେଳେ ତମେ ବିରୋଧୀକୁ ଆସିବ ତମେ ବିରୋଧୀ ଦଳରେ ବସିବ ତମେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବ ସେଇ ଶହେ ବାସ୍ତରୀ ଧାରାଟା ତମ ବିରୁଦ୍ଧରେ ଲାଗିପାରିବନି କି ଶହେ ବାସ୍ତରୀ ଧାରା ଯୋଉ ପୋଲିସକୁ ଦେଇ ଦିଆଗଲା ଏଟା ସିମିଲାରିଟି କାହା ସହିତ ଜାଣିଛନ୍ତି ଏଟା ହଉଛି ଛୋଟ ପିଲାଙ୍କ ହାତରେ ମାରଣାସ୍ତ୍ର ଦେଇଦବା କଥା ଛୋଟ ପିଲାଙ୍କ ହାତରେ ବନ୍ଧୁକ ଦେଇଦବା କଥା ତେଣୁ ସେ ତାର ଯୁଆଡେ ଇଚ୍ଛା ସିଆଡେ ଚଳେଇବ ତେଣୁ ଯେତେବେଳେ ଶହେ ବାସ୍ତରୀ ଅନୁସାରେ ପୋଲିସକୁ ଅସୀମ କ୍ଷମତା ଦିଆଯାଇଛି କିଏ ଯଦି ତା କଥା ନ ମାନିବ ତାକୁ ସେ ଉଠେଇ ଆଣିପାରିବ ଚବିଶ ଘଣ୍ଟା ପର୍ଯ୍ୟନ୍ତ ହାଜତରେ ରଖିପାରିବ ସେଥିପାଇଁ କୈଫତ ଦେବାକୁ ପଡିବନି ତାହେଲେ ପୁଲିସ ଯାହା ନାହିଁ ତାହା କରିବ ପ୍ରଥମରୁ ପୁଲିସ ତ ସବୁବେଳେ ସରକାରର ପକ୍ଷଭୁକ୍ତ ହେଇକି ଅତ୍ୟାଚାର କରି ଆସିଛି ସମସ୍ତେ ନୁହନ୍ତି କରି ଆସିଛି କିନ୍ତୁ ବର୍ତ୍ତମାନ ଏଇ ଯୋଉ ଶହେ ବାସ୍ତରୀକୁ ଯଦି ବିରୋଧ କରା ନଯାଉଛି ଆଗାମୀ ଦିନକୁ କେହି ଆନ୍ଦୋଳନ ବି କରିପାରିବେନି କେହି ରାଜରାସ୍ତାକୁ ଆସିପାରିବେନି

କ'ଣ ହେଉଛି ନା ସମ୍ବିଧାନର ଆମର ଗୋଟେ ଧାରା ଅଛି ଆର୍ଟିକଲ ଟ୍ୱେଣ୍ଟି ୱାନ୍ ଆର୍ଟିକଲ ଟ୍ୱେଣ୍ଟି ୱାନ୍ ଅନୁସାରେ ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କୁ ସମାଲୋଚନା ବିରୋଧ ପ୍ରଦର୍ଶନ ଏବଂ ଆନ୍ଦୋଳନର ବା ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଦେଇଛି ଯାହାକୁ ଶହେ ବାସ୍ତରି ଛଡ଼େଇ ନେଉଛି ଭଲିକି ବୁଝନ୍ତୁ ଅନ୍ଧଭକ୍ତ ପାଖରୁ ଆରମ୍ଭ କରିକି ସମଗ୍ର ଜନସାଧାରଣ ସମ୍ବିଧାନ ଟ୍ୱେଣ୍ଟି ୱାନ୍ ଆର୍ଟିକଲ ଟ୍ୱେଣ୍ଟି ୱାନ୍ କହୁଛି ଗୋଟେ ଲୋକ ତାର ସ୍ଵାଧୀନ ମତବ୍ୟକ୍ତ କରିପାରିବ ନହେଲେ ତ ଇଂରେଜ ଯାହା ଥିଲା ବର୍ତ୍ତମାନ ତ ସେୟା ହେଇବା ହବାକୁ ତ ଯାଉଛି ମୋଦି ସରକାର ସେୟା ହିଁ କରିଦେଲା ୱାନ୍ ସେଭେଣ୍ଟି ଟୁ ମାନେ ଇଂରେଜ ପିରିୟଡ଼ ରେ ଯେମିତି ଭାରତୀୟମାନେ

ସରକାରଙ୍କୁ ପ୍ରଶ୍ନ ପଚାରୁଥିଲା ସରକାରଙ୍କୁ ବିରୋଧ ପ୍ରଦର୍ଶନ କରୁଥିଲା ବୋଲି ତାକୁ ଆରେଷ୍ଟ କରାଗଲା ପୋଲିସର କଥା ସେ ମାନିଲାନି ବୋଲି ପୋଲିସ ତାକୁ ଉଠାଇ ନେଲା ତାପରେ ସେ ମାଜିଷ୍ଟ୍ରେଟ୍ ପାଖକୁ ଯିବ ମାଜିଷ୍ଟ୍ରେଟ୍ ପାଖରେ ସେ କହିବ ଆର୍ଟିକଲ ଟ୍ୱେଣ୍ଟି ୱାନ୍ ମୋତେ ଆନ୍ଦୋଳନ କରିବାକୁ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଅଧିକାର ଦେଇଛି ପୋଲିସ କ'ଣ ପାଇଁ ଶହେ ବାସ୍ତରୀ ଲଗେଇକରି ମୋତେ ଆରେଷ୍ଟ କଲା ଶହେ ବାସ୍ତରୀ ଧାରା ଅନୁସାରେ ମୋତେ ଆରେଷ୍ଟ କଲା सेठी दीटा आइन भीतर टक्कर होबो आर्टिकल 21 जो अधिकार देई छी सेई अधिकारटा को 172 छड़े नौ छी भारतीय न्याय संहिता यदि विरोध सेठी जतबेर प्रदर्शन हला एटी को आइन टा जितिबो आर्टिकल 21 जितिबो ना सेक्शन 172 जितिबो तनु ए जो धारा এটা সম্পূর্ণ রূপে বেআইন শাসক দল পাই মধ্যে বেআইন বিরোধী দল পাই বেআইন শাসক দল ক্ষণিক সুখ উপভোগ করি পারে যে যা হও মতে কেই বিরোধ করুনা দি যে বিরোধ করুচি পুলিশ তা উঠাকি নাউছি কিন্তু সেই সেই শাসক দল যেতবেলে বিরোধী কো আসিব বিরোধ প্রদর্শন করিব সেতবেলে তার পরিস্থিতি কোন হব পুলিশ তা ইজুয়াল কাম করিও সেকশন 172 তাকু से आ, अधिकार जोटा देटाके आर्टिकल ट्वेंटी ओन र तंटी चिपी दोची बा आर्टिकल ट्वेंटी ओन जो भारतीय नागरिक मान को जो स्वाधीनता देची से स्वाधीनता टी कुठे छडे नऊची वनसेवने आम्ही वर्तमान पूर्ण थर इंग्रज अधीन हे गोले समय रे जो प्रकार जुलुम चालला ବର୍ତ୍ତମାନ ସେଇ ପ୍ରକାର ଜୁଲୁମ ଚାଲିବ ପୋଲିସ ସଫେଇ ଦେଇଦବ ମୋ କଥା ମାନିଲାନି ସେକ୍ସନ ୱାନ୍ ସେଭେଣ୍ଟି ଟୁ ଅନୁସାରେ ଆମେ ବୁକ୍ କରିଦେଲୁ ତାହେଲେ ଏଠି ସ୍ଵାଧୀନ ମତବ୍ୟକ୍ତ କରିବାର ଆଉ ଅଧିକାର ନାହିଁ ମାନେ ଆମେ ସ୍ଵାଧୀନ କୋଉ ବାଟେ ହେଲେ ପ୍ରତ୍ୟେକ ନାଗରିକ ନିଜକୁ ଥରେ ପଚାରନ୍ତୁ ଏଇ ଯୋଉ ନ୍ୟାୟ ସଂହିତାର ୱାନ୍ ସେଭେଣ୍ଟି ଟୁ ଏହାକୁ ଜଲ୍ଦି ବନ୍ଦ କରିବାର ବ୍ୟବସ୍ଥା କରାଯାଉ ନହେଲେ ଆସନ୍ତାକାଲିକୁ ଗଣତନ୍ତ୍ର ଟୋଟାଲି ସଫା ହେଇଯିବ ରହିବନି ଯେଉଁଠି ସମାଲୋଚନା ଯେଉଁଠି ବିରୋଧ ପ୍ରଦର୍ଶନ ଯେଉଁଠି ସରକାରଙ୍କୁ ପ୍ରଶ୍ନଟେ ପଚାରିଲେ ପୁଲିସ୍ ସେକ୍ସନ ୱାନ୍ ସେଭେଣ୍ଟି ଟୁ ଲଗାଇ ଦେଇପାରିବ ତାହେଲେ ସେଠି ଆଉ ସ୍ୱାଧୀନତା କ'ଣ ରହିଲା ଇଏ ଟୋଟାଲି ଏକଛତ୍ରବାଦ ଶାସନ ଆଡ଼କୁ ଏ ଦେଶ ଯାଉଛି ତଥା ଏ ରାଜ୍ୟ ଯାଉଛି ଏଥିରୁ મુક્તિવર ઉપાય હું એક વિરાટ જન આંદોલન એ સેક્સન કુ હટાવ આપણ મથા યોગ્ય મતામત અપેક્ષા નમસ્કાર